जय श्री राम। आपण को ओडिशा फ्लकर निरुपमा को स्वागत करुचे। फ्रेंड्स, एबे तो वर्षा दिन, वर्षा दिन रे वर्षा हवा स्वाभाविक हेले ए वर्षा दिने गछरे निहाती भाबरे कौन हबो ना फंगस लागी रहबो आउ मध्य कौन हबो जो पोक मध्य माळामाळ हबो काहे कि ना मॉइस्चर जेहेतु गछटी रे सब बळे पाउची सेति पई जो पोक डी स्टार्ट हबो जदि चारि पट जक जो पोक हेजबो गछर पढ़ा गुड़िक मध्य झड़ जीव फुल फुटबा को दबो ना ताले बहुत फ्रेंड्स मध्ये कहले जो पोक मत दे वीडियो पुणी भी कहने से वीडियो रे एबे किंतु नौजे मो किपरी भावरे केयर नबा एही मंदार गछर ताले एही मंदार गछर केयर नेबले आमे गछर भल फूल पाई आउ मध्ये भल कढ़ हम गछ मध्ये ग्रोथ हम। फ्रेंड्स, मार वर्ष ये गछर डाळटी मो हजबैंड आनीले आपण को शेयर भी कर एतिकी छोटिया डाळटे आनीला ए छोटिया डाळटे आनीले किंतु ए छोटिया डाळरु आज केते बड होई मोर हजबैंड मध्ये चिन्ह करनाहंती कहउचोनी आज आउ ए गछटा मो जो आनीले कोडा मो डाळ लगेची हेले से डाळ को देखि कहउचोनी मो कहले नाही एटी ही तुम्हें जो डाळ आनीलो से डाळर गछटी होउची एते बड हेले वर्षकर गछ लागुची तुमको ना ना बहुत बड हे गेलानी आउ फूल मध्ये फ्रेंड्स दिनकु जहाँ भी फुटुची तीनोटी चारोटी आज मध्य फुटीला मु गोटे नहीं जाइए तीनोटी फुटीला काली दुईटी फुटीला एमती प्रतिदिन गोटे दुईटी गोटे दुईटी काली देखते दुईटी फुट पर दिन बड़ बड़ कड़ा अच्छी दुई तीन टी फुट एमती सबुदिन चलती फुल बर्षा तो हूँ आपण मानक अलग गच भी देख पारूनी कारण वर्षा प्रबल मात्र हेले आमर तो जयपुर कोरापुट डिस्ट्रिक्ट हेले जयपुर आमर जदि ए कोरापुट डिस्ट्रिक्ट रे वर्षा हबो फ्रेंड्स लागी रहबो गोटे पंदर दिन मिनिमम ताहले वर्षा हेले आमे तो बाध्य रे वीडियो करिबा काहेकि आपण को पई तो वीडियो दबागु मते पड़िबो ताहले एई गछरे केते बड़ बड़ फूल आसी आपण तले लगाउथिबे एते बड़ बड़ फूल हो नथिबो हेले एते छोट गमला देखंतु गमलाटी मध्ये केते छोट एई गमलाटी मध्ये मोर फाटी जाइछि किंतु मु रखिछि परे चेंज करिबी देखंतु केते छोटिया कुंडरे केते बड़ गछ ताहले फूल मध्ये फुटुछि आपण भाबुथिबे जागा नाही गछ केउठी लगेबा निहाति भाबरे फ्रेंड्स देखंतु तो एई छोट गमला रे मध्ये केते फूल फुटुची कढ़ मध्य हो गछ मध्य ग्रोथ होदि आपणकर गछरे फूल आसुनी गछ ग्रोथ होनी ताहले कौन करिबे ना प्रथम रु टिके टिके एठी जस्ट टिके प्रूनिंग करनी जस्ट करने आपणकर निहाती भावरे वर्षा पानी थी पड़ुची ए वर्षा पानी होची नाइट्रोजन भरपूर मात्रा रे होची वर्षा पानी रे आपण निहाती भावरे जदि टिके आपण एमती ये कटिंग करेबे ताहले आपणकर निहाती भावरे बहुत ब्रांचेस आसी भल फूल आसीज आत्र यहीपरी केयर नेबे एमती केयर नेले आपणकर निश्चित भावरे भल फूल आस फ्रेंड्स मु गोटे कथा कहवाक जाऊँगी बर्तमान कहूँ आपन को देखु आपण मूल देखु मंदार गछर मूल आप बिलकुल भी ब्रांचेस गुड़क रखा देवेनि देखु के ब्रांचेस आसला आउ आपण देखिबे गोटे गोटे गछरे मध्ये चेर मध्ये आसी जीव एही वर्षा दिन रे आपण देखिबे गछर मूल रे ही चेर आसी जीव देखंतु फ्रेंड्स चेर मध्ये आसी जाय छी आपण जदि चाहिबे एठु मध्ये डालटी को काटि के आ गुटिए मध्ये गछ आराम रे करि परिबे किंतु मु आपण को देखेबे पूर्ण किपरि भाव रे करिबा हेले एही मूल रु आमे काढि नेले काहे कि काढले ना जदि तळे आपण कर पत्र किंबा डाळ जदि लागिकी रहिबो फंगस जल्दी अटैक करिबो गछटी फंगस अटैक हेले निश्चित भाबरे खराब हेइजिबो फुल दबनी कढ़ मध्ये झड़िजिबो ताहले देखंथु फ्रेंड्स मु त तळु काढ़ी नेली आपण एमती तळर ब्रांचेस काटी नेबे पत्र जथिबो काढ़ी नेबे आपण एपरि काढ़ी नेबे आउ घास अनाबना गछ जहाँ भी अछि आपण काढ़ी नेबे गोटिए गमला रे फ्रेंड्स आपण चेष्टा करूँ गोटे ही गछ लगे देखते फ्रेंड्स आपन को कही पंदर दिन को थे आपन कोड़ा खोसा करनी कहीं ना कोड़ा खोसा जदि न करेंगे पानी रे
ଡ୍ରେନେଜ୍ ମଧ୍ୟ ଭଲ ହେବନି ଆଉ ହୋଲ୍ ମଧ୍ୟ ଚେକ୍ କରିନେବେ। ଯେହେତୁ ବର୍ଷା ହେଉଛି ଆପଣ ନିଶ୍ଚିତ ଭାବରେ ଟିକିଏ ହାଲକା ହେଲେ ମାଟିଟି ଆପଣଙ୍କର ଡ୍ରେନେଜ୍ ପ୍ରକ୍ରିୟାଟି ଠିକ୍ ହେବ ଆଉ ମଧ୍ୟ ଯେଉଁ ଫର୍ଟିଲାଇଜର୍ଟି ଦେବେ ଅତି ଜଲ୍ଦି ମଧ୍ୟ ଗ୍ରହଣ କରିବ। ସେଥିପାଇଁ ଆଉ ମଧ୍ୟ କ'ଣ ହେବ ନା କୋଡ଼ା ଖୋସା କଲେ ଗଛଟି ମଧ୍ୟ ଭଲ ଭାବରେ ଅକ୍ସିଜେନ୍ ନେବ। ଆଉ ମଧ୍ୟ ଗୋଟିଏ ଜିନିଷ ଫ୍ରେଣ୍ଡସ୍, ଯଦି କୋଡ଼ା ଖୋସା ଭଲ ଭାବରେ କରିଥିବେ ମାଟିଟି ହାଲକା ହୋଇଥିବ, ଯେତେବେଳେ ବର୍ଷା ହେବନି ଟିକିଏ ଉଡ଼େଇ କରିବ, ଯାହା କହନ୍ତି ପବନ ଟିକିଏ ଟିକିଏ ହେବ କି ଟିକିଏ ଖରା ହେବ, ମାଟିଟି ଅତି ଜଲ୍ଦି ଶୁଖିଯିବ, ଗଛକୁ ଟିକିଏ ବେନିଫିଟ୍ ମଧ୍ୟ ମିଳିବ। ତାହେଲେ ଆପଣ 15 ଦିନକୁ ଥରେ ନିହାତି ଭାବରେ ଏହିପରି ଭାବରେ କୋଡ଼ା ଖୋସା କରିନିଅନ୍ତୁ। ଯେଉଁ ମନ୍ଦାର ଗଛ ବି ରଖୁଛନ୍ତି, ହାଇବ୍ରିଡ଼ ହେଉ ଦେଶୀ ବି ହେଉ, ଦେଖନ୍ତୁ ବର୍ତ୍ତମାନ ମୁଁ ତ ଏବେ କୋଡ଼ା ଖୋସା କରିନେଲି, ବର୍ତ୍ତମାନ କ'ଣ କରୁଛି ଦେଖନ୍ତୁ। ଆଉ ଗୋଟିଏ ଜିନିଷ ଫ୍ରେଣ୍ଡସ୍ କରିବେ କ'ଣ ସେଇଠି ନା, ଆପଣ ଯେମିତି ହେଲେ ବି ଆପଣ କ'ଣ କରିବେ ନା, ମାଟି ଯେଉଁ ରଖିଥିବେ ସେ ମାଟିକୁ ଆପଣ ଟିକିଏ କାଢ଼ି ନେବେ। ଯଦି ମାଟିଟି ଆପଣ ନ କାଢ଼ିକି ଦେବେ ତାହେଲେ ସେଇଥିରେ ଆପଣଙ୍କର ଯେଉଁ ଦେବେ ଫର୍ଟିଲାଇଜର୍ଟି ସେଠି ଜଲ୍ଦି ଗ୍ରହଣ କରିବନି ଗଛଟି। ତାହେଲେ ମୁଁ କ'ଣ କରୁଛି ଦେଖନ୍ତୁ, ବର୍ତ୍ତମାନ ଆମେ ମାଟିଟିକୁ କାଢ଼ି ନେବା କିଛି, ଦେଖନ୍ତୁ ଫ୍ରେଣ୍ଡସ୍ ମୁଁ ବର୍ତ୍ତମାନ ମାଟି କିଛି କାଢ଼ି ନେବି। ଓଦା ହୋଇଛି ତ ମାଟିଟି, ଆପଣ ନିହାତି ଭାବରେ କାଢ଼ିଲେ ଏହିପରି ହିଁ ଓଦା ହୋଇଥିବ। ଆଉ ଗଛଗୁଡ଼ିକ ବର୍ଷା ଦାଉରୁ ତ ରକ୍ଷା କରିପାରିବେନି, ଆମେ ଯେହେତୁ ବାହାରେ ରଖୁଛେ, କେତେବା ଗଛ ଆମେ ଆଣିକି ରଖିବା ବର୍ଷା ନହେବା ଜାଗାରେ, ନିହାତି ଭାବରେ ବର୍ଷା ହେବ। ଦେଖନ୍ତୁ ଫ୍ରେଣ୍ଡସ୍, ଏବେ ମୁଁ କିଛି ମାଟି କାଢ଼ିନେଲି କୋଡ଼ା ଖୋସା କରିକି, ମୋର ଭରପୁର ଫୁଲ ଆସୁଛି ଫ୍ରେଣ୍ଡସ୍। ମୋର 4-5ଟି ଗଛରେ ମିନିମମ୍ ଗୋଟେ 200 ଫୁଲ ଫୁଟୁଥିବ ଦିନକୁ। ତାହେଲେ ଆପଣ ଯଦି ଟିକିଏ କେୟାର୍ ନେଇଯିବେ ନିହାତି ଭାବରେ ଭଲ ଫୁଲ ମଧ୍ୟ ଫୁଟିବ। ବର୍ତ୍ତମାନ ଦେଖନ୍ତୁ ମୁଁ ମାଟିଟି କାଢ଼ିନେଲି, ଏବେ କ'ଣ କରିବା ଦେଖନ୍ତୁ, ଗୋଟିଏ ଏମିତି ଗୋଟିଏ ଛୋଟ ଗମଲାଟିଏ ନେବେ। କ'ଣ କରିବା, ଛୋଟିଆ ଗମଲା ନେଇ ଆପଣ କ'ଣ କରିବେ ନା, ଦେଖନ୍ତୁ ଆମେ ତ ମିଶାଇବା ପରେ ଫର୍ଟିଲାଇଜର୍ଟି, ପ୍ରଥମେ ଆମେ ଏଇ ଆପଣଙ୍କ ଘରେ ପାଚିଲା କଦଳୀ ହାଣୁଥିବେ, ପାଚିଲା କଦଳୀ ଚୋପାକୁ ଏମିତି ଶୁଖାଇ ଦେବେ। ଏବେ ଖରା ହେଉନି, ଆପଣ ଭାବିବେ ଖରା ହେଉନି ମୁଁ ଶୁଖାଇବି କେଉଁଠି, ଆପଣ ଛାଇରେ ହିଁ ଶୁଖାଇ ପାରିବେ, ଶୁଖିଗଲେ ଏହିପରି ଭାବରେ ଡ୍ରାଏ ହୋଇଯିବ। କିନ୍ତୁ କଞ୍ଚା ପକାଇବେନି, କଞ୍ଚା ପକାଇଲେ ଆପଣଙ୍କ ଗଛରେ ଫଙ୍ଗସ୍ ଲାଗିଯାଇପାରେ, ସେଥିପାଇଁ ଆପଣ ଏମିତି ଶୁଖିଲା କଦଳୀ ଚୋପାକୁ ଏମିତି କାଟିକି ପକାଇ ନେବେ। କେତୋଟି ନା, ଗୋଟିଏ 5-6 ପକାଇ ନେବେ, ଦେଖନ୍ତୁ। ହେଲେ କ'ଣ ହେବ, ଗଛଟିକୁ ଯେଉଁ କଢ଼ ଝଡ଼ି ଯାଉଥିବ, ଆଉ କଢ଼ ଝଡ଼ିବନି, ସେଥିରେ ଫସ୍ଫରସ୍ ପୋଟାସିୟମ୍ ବି ଅଭାବ ହେବନି। ଫସ୍ଫରସ୍ ପୋଟାସିୟମ୍ ଯଦି ଅଭାବ ହେବନି ଆପଣଙ୍କର ଗଛରେ ନିହାତି ଭାବରେ ଭଲ ଫୁଲ ଆସିବ ଆଉ ଭଲ କଢ଼ ମଧ୍ୟ ହେବ, ଆଉ କଢ଼ ମଧ୍ୟ ଝଡ଼ିବନି। ଦେଖନ୍ତୁ ଫ୍ରେଣ୍ଡସ୍, ବର୍ତ୍ତମାନ ମୋର କଦଳୀ ଚୋପା ବର୍ତ୍ତମାନ ଏଇ ଗୋଟେ ଦେଲି ଲାଷ୍ଟ, ବର୍ତ୍ତମାନ 5-6 ଆପଣ ଦେବେ କଦଳୀ ଚୋପା, ଦେଖନ୍ତୁ। ଏବେ ଦେଖନ୍ତୁ ବର୍ତ୍ତମାନ ମୁଁ ଦେଇନେଲି, ଆଉ କ'ଣ କରିବା ଦେଖନ୍ତୁ, ଏବେ ଆମେ କ'ଣ କରିବା, ମାଟି କିଛି ଦେଇନେବା, ଗୋଟେ ଲେୟର୍ ତାପରେ ମାଟି ଦେଇନେବା। ବର୍ତ୍ତମାନ ମୁଁ ଗୋଟେ ଲେୟର୍ ମାଟି ଦେଇନେଲି, ସେଇଠି ରହିଗଲା ମାଟି ତଳେ, ଦେଖନ୍ତୁ ଆଉ କ'ଣ କ'ଣ ନେବା। ଏବେ ନେବା ଆମେ କିଛି କ'ଣ ନେବା ନା, ବର୍ମି କମ୍ପୋଷ୍ଟ କିଛି ନେବା, କିମ୍ବା ଆପଣ କ'ଣ ନେବେ ନଚେତ ଆପଣ କାଉଡଙ୍ଗ କମ୍ପୋଷ୍ଟ ମଧ୍ୟ ନେଇପାରନ୍ତି, ଗୋବର ଖତ କିମ୍ବା କିଚେନ୍ ୱେଷ୍ଟ କମ୍ପୋଷ୍ଟ ମଧ୍ୟ ନେଇପାରନ୍ତି। ଯେଉଁଥିରୁ ହେଲେ ଆପଣ 2-3 ନେବେ, ବର୍ତ୍ତମାନ ମୁଁ ନେଇଗଲି। ଆଉ କିଛି ନେବ ସୋରିଷ ପିଡ଼ିଆ, ଫ୍ରେଣ୍ଡସ୍ ଯେହେତୁ ବର୍ଷା ହେଉଛି ମଏଶ୍ଚର୍ କମିବ ଏଇଠି, ଏଥିରେ ମଧ୍ୟ ନାଇଟ୍ରୋଜେନ୍, ଫସ୍ଫରସ୍, ପୋଟାସିୟମ୍, ଜିଙ୍କ୍, ସଲଫର୍ ବହୁତ ମାତ୍ରାରେ ଅଛି। ବର୍ତ୍ତମାନ ବଡ଼ ଚାମଚରେ ଚାମଚଟେ ମୁଁ ବର୍ତ୍ତମାନ ଦେଲି, ଏଇଠିକି କ'ଣ କରିବା ଆମେ ଗୋଳେଇ ନେବା। ଦେଖନ୍ତୁ ଫ୍ରେଣ୍ଡସ୍ ମୁଁ ଗୋଳେଇ ନେଲି, ବର୍ତ୍ତମାନ କ'ଣ କରିବା ଆମେ ଦେଇନେବା ମୂଳରେ।
ଚାରିପଟ ଯାକ ପକାଇ ନେବେ ଏହିପରି ଭାବରେ। ବର୍ତ୍ତମାନ ମୁଁ ପକାଇ ନେଲି, ଏବେ ଆଉ ଗୋଟିଏ ଜିନିଷ କରିବା। କ'ଣ ସେଇଠି ନା, ଆପଣଙ୍କର ନିହାତି ଭାବରେ ଦେଖିବେ ଚୁଲି କାହାର ଥିବ, ପାଉଁଶ ଦେଖନ୍ତୁ ଏହିପରି ପାଉଁଶ ପକାଇ ନେବେ। ଏହି ପାଉଁଶ ମଧ୍ୟ ଆପଣ ଘରେ ବି କାଢ଼ିପାରିବେ, ଧୂପକାଠିର ପାଉଁଶ ରଖିପାରିବେ, ଆଉ ମଧ୍ୟ କୋନ୍ ଯଦି ଜଳାଉଥିବେ କୋନ୍ର ପାଉଁଶ ମଧ୍ୟ କଲେକ୍ଟ କରିପାରିବେ ଯଦି ନ ମିଳୁଛି। ଏହିପରି ଭାବରେ ବି ମଧ୍ୟ ଆପଣ କଲେକ୍ଟ କରି ପକାଇ ପାରିବେ। ଏଥିରେ ମଧ୍ୟ ବହୁତ କ୍ୟାଲସିୟମ୍ ଫସ୍ଫରସ୍ ବହୁତ ମାତ୍ରାରେ ଅଛି। ଏଇଠି କ'ଣ କରିବ, ଫଙ୍ଗସ୍ ଲାଗିବାକୁ ମଧ୍ୟ ଦେବ ନାହିଁ। ଏବେ କ'ଣ କରିବା, ଟିକେ ଟିକେ ଏହିପରି ଭାବରେ ଟିକେ ଟିକେ ଆମେ ମିଶାଇ ଦେବା ମାଟି ଦେହରେ। ଏଇଠି ଦେଲେ କ'ଣ ହେବ ନା, ଆମର ବି ମଧ୍ୟ ଯେଉଁ ପୋକ ମଧ୍ୟ ହେବ ନାହିଁ, ଏଇ ଯେଉଁ ପୋକ ମଧ୍ୟ ଆଉ ଫଙ୍ଗସ୍ ମଧ୍ୟ ଲାଗିବନି। ଆଉ ମଧ୍ୟ ଗୋଟିଏ କାମ କରିବେ, ଯଦି ଆପଣଙ୍କ ଗଛରେ ଯେଉଁ ପୋକ ଲାଗିଛି ଆପଣ ମଧ୍ୟ ଏଇ ପାଉଁଶକୁ ମଧ୍ୟ ଟିକିଏ ଯେଉଁ ଜାଗାରେ ଲାଗିଛି ସେଇ ଜାଗାରେ ଛିଞ୍ଚି ଛିଞ୍ଚି ଦିଅନ୍ତୁ। ଛିଞ୍ଚି ଦେଲେ କ'ଣ ହେବ, ସେଇ ଯେଉଁ ପୋକ ଗୁଡ଼ିକ ନଷ୍ଟ ହୋଇଯିବେ ଆଉ ଗଛଟି ସୁରକ୍ଷା ପାଇଯିବ। ମନେ ରଖନ୍ତୁ ଫ୍ରେଣ୍ଡସ୍, ଏଇଠି ବହୁତ ଇମ୍ପୋର୍ଟାଣ୍ଟ କଥା। ଆଉ ଯଦି ଆପଣଙ୍କ ପାଖରେ କିଛି ନାହିଁ, ଆପଣ ନିହାତି ଭାବରେ ପାଉଁଶ ପକାଇ ନିଅନ୍ତୁ। ପାଉଁଶ ପକାଇଦେଲେ ସେ ଗଛଟିରେ ନିହାତି ଭାବରେ ଯେଉଁ ପୋକ ମଧ୍ୟ ପଳାଇଯିବେ। ଦେଖନ୍ତୁ ବର୍ତ୍ତମାନ ତା ଉପରେ ଆଉ ଗୋଟିଏ ଲେୟାର୍ ମୁଁ ମାଟି ଦେଇନେଲି। ଦେଖନ୍ତୁ ମୁଁ ବର୍ତ୍ତମାନ ଗୋଟିଏ ଲେୟାର୍ ମାଟି ଦେଇନେଲି, ଏତିକି ହେଇଗଲା ମାଟି। ଆଉ ଦେବିନି, ବେଶୀ ଦେଲେ ଖରାପ ହୋଇଯିବ। ଏଥିରେ କିଛି ଗଛ ମୁଁ ଲଗାଇ ନେବି। ବର୍ତ୍ତମାନ ଦେଖନ୍ତୁ କହିଲି କ'ଣ କ'ଣ, ଆଉ ଯଦି ଆପଣଙ୍କର ଯଦି ପାଉଁଶ ନାହିଁ ଆପଣ କ'ଣ କରିବେ, ଯଦି ଆପଣଙ୍କର ଗଛରେ ଯେଉଁ ପୋକ ହୋଇଛି ଆପଣ ଗୋଟିଏ ଲିଟର ପାଣିରେ କିନ୍ତୁ ଖରା ହେଲା ବେଳେ ହିଁ ଦିଅନ୍ତୁ, ଆଉ ଏମିତି ବର୍ଷା ପକାଇଲେ ଦିଅନ୍ତୁନି। ଖରା ପୁରା ହେବ ଆପଣ ସେତେବେଳେ କ'ଣ କରିବେ, ସକାଳେ ହଉ କିମ୍ବା ଉପରଓଳି ହଉ, ଆପଣ କ'ଣ କରିବେ, ଗୋଟିଏ ଲିଟର ପାଣିରେ ସେଇ ନିମ୍ ଅଏଲ୍ଟି 5 ml ପକାନ୍ତୁ, ଆଉ ଡିଶ୍ ୱାଶ୍ କିମ୍ବା ହ୍ୟାଣ୍ଡ ୱାଶ୍ 4-5 ଟୋପା ପକାଇ ବଟଲ୍ଟିକୁ ଭଲ ଭାବରେ ଫେଣ୍ଟି ନିଅନ୍ତୁ। ଫେଣ୍ଟି ଆପଣ ସ୍ପ୍ରେ ଟିକେ କରିନିଅନ୍ତୁ। ନିହାତି ଭାବରେ ଆପଣଙ୍କ ଗଛରେ ଯେଉଁ ପୋକ ହେବନି, ଆଉ ମଧ୍ୟ ଗଛରେ ଭଲ ଫୁଲ ହେବ, ଭଲ ବଡ଼ ବଡ଼ ଫୁଲ ମଧ୍ୟ ଆସିଯିବ, ଆଉ ମଧ୍ୟ ବହୁତ ଫୁଲ ମଧ୍ୟ ଆସିବ। ଏତିକି କରନ୍ତୁ ଫ୍ରେଣ୍ଡସ୍, ନିହାତି ଭାବରେ ଭଲ ଫୁଲ ଆସିବ, ଆଉ ଆପଣଙ୍କ ଗଛଟି ମଧ୍ୟ ଏହିପରି ଗ୍ରୋଥ୍ କରିବ। ବର୍ଷକର ଗଛ ଆପଣ ଭାବୁଛନ୍ତି ଗୋଟିଏ ବର୍ଷରେ ଏତେ ବଡ଼ ଗଛ କିପରି ହେଲା, ଗୋଟିଏ ଫ୍ରେଣ୍ଡସ୍ ମୋ ହଜବେଣ୍ଡ ଆଣିଥିଲେ ଛୋଟିଆ ଡାଳଟିଏ, ମୁଁ ଆପଣଙ୍କୁ ବି ସେୟାର୍ କରିଛି, ସେଇ ଛୋଟିଆ ଡାଳକୁ ଗଛ କରି ଗଛ ଏତେ ବଡ଼ ହୋଇ ଫୁଲ କେତେ ଦେଉଛି ଦେଖନ୍ତୁ। ଫ୍ରେଣ୍ଡସ୍ ଆପଣଙ୍କୁ ତ ଦେଲି, ବର୍ତ୍ତମାନ କହିଲି କିପରି ଭାବରେ ବର୍ଷା ଦିନରେ କେୟାର୍ ନେବେ ଆଉ ଫୁଲ ବି ସହ ପାଇବେ କିପରି ମୁଁ କହିଲି। ଯଦି ଭିଡ଼ିଓଟି ଭଲ ଲାଗିଥିବ ନିଶ୍ଚିତ ଭାବରେ ଲାଇକ୍ କରିବେ, ଆଉ ସାଙ୍ଗସାଥିମାନଙ୍କୁ ସେୟାର୍ କରି ନେବେ। ନୂଆ ହୋଇଥିଲେ ସବସ୍କ୍ରାଇବ୍ କରନ୍ତୁ, କୌଣସି ବିଷୟରେ ଜାଣିବାକୁ ଚାହୁଁଥିଲେ ମୋତେ କମେଣ୍ଟ ମାଧ୍ୟମରେ ଜଣାନ୍ତୁ, ମୁଁ ଆପଣଙ୍କୁ ନିଶ୍ଚିତ ଭାବରେ ସେୟାର୍ କରିବି। ରହିଲି, ଜୟ ଶ୍ରୀରାମ।